ଶ୍ରଦ୍ଧାବାଳିରେ ପହଞ୍ଚି ସାରିଛି ନନ୍ଦିଘୋଷ ଦେବଦଳନ ଏବଂ ତାଳଧ୍ୱଜ ଏବଂ ଆଡ଼ପ ମଣ୍ଡପରେ ଆଜିଠାରୁ ହିଁ ଦର୍ଶନ ଦେବେ ତିନି ଠାକୁର। ଗତକାଲି ଶୃଙ୍ଖଳାର ସହିତ ନୀତିକାନ୍ତି ସରିବା ସହିତ ଠିକ୍ ସମୟରେ ରଥଯାତ୍ରା ରଥଟଣା ସମ୍ପନ୍ନ ହୋଇଥିଲା। ତିନି ଠାକୁରଙ୍କୁ ରଥରେ ବସାଇ ଶ୍ରୀଗୁଣ୍ଡିଚା ମନ୍ଦିର ପାଖକୁ ଟାଣି ନେଇଥିଲେ ଲକ୍ଷ ଲକ୍ଷ ଭକ୍ତ। ସନ୍ଧ୍ୟା ପୂର୍ବରୁ ଶ୍ରଦ୍ଧାବାଲିରେ ପହଞ୍ଚି ଯାଇଥିଲେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା, ଶେଷରେ ଆସିଥିଲେ କାଳିଆ ଠାକୁର। ନନ୍ଦିଘୋଷ ରଥ ଟାଣିବାକୁ ଶ୍ରଦ୍ଧାଳୁଙ୍କ ମନରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍କଣ୍ଠା। ବେଶ ଉତ୍ସାହର ସହ ରଥ ଟାଣି ନେଇଥିଲେ ଭକ୍ତ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାବାଲିରେ ରାତି ସାରା ଭିଡ଼ ଲାଗିଥିବା ବେଳେ ସକାଳୁ ସକାଳୁ ବି ଶ୍ରଦ୍ଧାଳୁ ପହଞ୍ଚି ମହାବାହୁଙ୍କୁ ଦର୍ଶନ କରୁଛନ୍ତି। ଟିକେ ଝିପଝିପି ବର୍ଷା ହେଇଥିଲା, କିନ୍ତୁ ତଥାପି ବହୁତ ଭଲରେ ହେଲା। ଆଉ ସେ ତ ଜଗନ୍ନାଥଙ୍କ ମହିମା ସମସ୍ତଙ୍କୁ ଜଣା, କାହାକୁ ବା ଜଣା, ଏ 33 କୋଟି ଦେବତାଙ୍କ ମଧ୍ୟରେ ମୁଖ୍ୟ ସିଏ। ତେଣୁ ଜଗତର ମହିମା ଯାହାକୁ ଅଛି ସିଏ ହିଁ ପରମବ୍ରହ୍ମ, ସିଏ ହିଁ ଦାରୁବ୍ରହ୍ମ। ଆଜି ଭାବିବି ନଥିଲି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବି। ମୁଁ ବହୁତ ବାଟରୁ ଆସିଛି, ହାଇଦ୍ରାବାଦରୁ ଆସିଛି ଜଗନ୍ନାଥ ଦର୍ଶନ କରିବି ବୋଲି, ଆସିକି ଦର୍ଶନ କଲି। ଆଉ ଆଜିର ଯେଉଁ ପ୍ରଶାସନମାନଙ୍କର ଯେଉଁ ରଖିଛନ୍ତି ଗାଇଡ଼ ହେକା ସବୁ ଏକଦମ ବ୍ୟୁଟିଫୁଲ୍। ଆମେ ସବୁ ବାହାରୁ ଆସିଛୁ, ବାହାରୁ ଆସିକି ଦର୍ଶନ କରି ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସିରେ। ଜଗନ୍ନାଥଙ୍କ ଲୀଳା ସେତିକି, ସେ ବହୁତ ଭଲ ପାଗ ଦେଇଛି, ଲୋକମାନଙ୍କୁ କିଛି ହଇରାଣ କରିନି, ବହୁତ ଖୁସିରେ ଆଜି ଲୋକମାନେ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ତ ଶ୍ରଦ୍ଧାବାଲିରେ ପହଞ୍ଚି ସାରିଛି ତିନି ରଥ ଗତକାଲିଠାରୁ, ଏବଂ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ତ କ'ଣ ରହିଛି ସେଠାକାର ପରିବେଶ ଏବଂ ଆଜି କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେବ, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରଦ୍ଧାବାଲିରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ, ମହାପ୍ରଭୁ ଅଛନ୍ତି ଶ୍ରଦ୍ଧାବାଲିରେ, ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ, ତ ବର୍ତ୍ତମାନ ସେଠାକାର ପରିବେଶ କିଭଳି ଦେଖୁଛନ୍ତି ଏବଂ କ'ଣ ସବୁ ନୀତିକାନ୍ତି ଆଜି ରହିଛି ରଥ ଉପରେ? ଦେଖ ଶକ୍ତି ସାହେ, ନିଶ୍ଚିତ ପକ୍ଷେ ଆଜି ଘୋଷଯାତ୍ରାର ଦ୍ୱିତୀୟ ଦିବସ ଏବଂ ଗୋଟେ ଭାବମୟ ପରିବେଶ ଖେଳାଇଛି, କାରଣ ଆଜି ମଧ୍ୟ ଭକ୍ତମାନେ ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରୁଛନ୍ତି ରଥ ଉପରେ। ଯଦି କହିବା ଯେ ପାଗ ଅନୁକୂଳ ଥିଲେ ମଧ୍ୟ ଭକ୍ତଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଅଛି, ଏବଂ ଆଜି ଯାହା ମହାପ୍ରଭୁଙ୍କର ନୀତିକାନ୍ତି ରହିଛି ରଥ ଉପରେ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ସରିବା ପରେ ଆଡ଼ପ ମଣ୍ଡପକୁ ପହଣ୍ଡି କରାଯିବ ଏବଂ ଗୋଟିଏ ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ତେଣୁ ନିଶ୍ଚିତ ପକ୍ଷେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆମ ସାମଗ୍ରୀରେ ମଧ୍ୟ କିଛି ଗବେଷକ ଅଛନ୍ତି, କିଛି ଭକ୍ତ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ଆଜି ଦ୍ୱିତୀୟ ଦିନେ ମଧ୍ୟ ଦର୍ଶନ ମିଳୁଛି, ତ କିଭଳି ଅଲୌକିକ ଘଟଣା ଆମେ ଦେଖିବାକୁ ପାଉଛନ୍ତି। ଇଏ ହେଉଛନ୍ତି ଭାବମୟ ଶ୍ରଦ୍ଧାବାଲି। ଏ ଶ୍ରଦ୍ଧାବାଲିରେ ଇଏ ଯେଉଁ ଅଛନ୍ତି ଆଡ଼ପ ମଣ୍ଡପ, ଆଡ଼ପ ମଣ୍ଡପର ସିଂହଦ୍ୱାରକୁ ନଭଚୁମ୍ବନ କରି ମହାପ୍ରଭୁଙ୍କର ରଥତ୍ରୟ ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ପୂଜାର୍ଚ୍ଚନା ମଧ୍ୟ ଚାଲିଛନ୍ତି ରଥ ଉପରେ, ଅନେକ ନୀତିକାନ୍ତି ଅବକାଶ ଆଦି ନୀତିକାନ୍ତି ଚାଲିଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ଭାବରେ ରଥ ଉପରେ ଶୁଖିଲା ଭୋଗ ଅର୍ପଣ ହୁଏ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି କାର୍ଯ୍ୟ ଅନୁଷ୍ଠିତ ହେବେ। ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଅନୁଷ୍ଠିତ ହେବ ସନ୍ଧ୍ୟା ଧୂପ ପରେ, ଭକ୍ତମାନେ ଅଛନ୍ତି। ଆପଣ କେତେ ଆବେଗଭରାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିଭଳି ରହିଛି ମନେ? ମୁଁ ଆସିଛି ବହୁତ ଦୂରରୁ, ଆଉ ସେ ସୁଖର ସହିତ ଭଗବାନ ଆଣି ପହଞ୍ଚିଲା, କିନ୍ତୁ କାଲି ଏତେ ଜୋର ଲୋକ ହେଲେ ଯେ ମୁଁ ଆଉ ମାନେ ଦୌଡ଼ି ଟାଣି ପାରିଲି ନାହିଁ। ଆଜି ମୁଁ ଭଗବାନ ମୋତେ ଏତେ ଆଶୀର୍ବାଦ କରିଛନ୍ତି, ମୁଁ ଆସି ସୁଖରେ ପହଞ୍ଚିଛି ଏବଂ ଠାକୁରଙ୍କୁ ଦେଖୁଛି, ଠାକୁରଙ୍କର ଶ୍ରଦ୍ଧା ଆଶୀର୍ବାଦ ମୋ ଉପରେ ରହିଛି। ମୁଁ ଆସିଛି ବହୁତ ଦୂରରୁ, କିନ୍ତୁ ଆପଣ କେମିତି ଦର୍ଶନ କରୁଛନ୍ତି? ମୁଁ ନୀଳାଦ୍ରୌ ଶଙ୍ଖ ମଧ୍ୟ ସତ ଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତ ନବଗର ରୁଚିରମ ସଂଯୁକ୍ତ ଜାଗ୍ରେ ଜେନ ଭଦ୍ରାଏ ବାବା ମଗେ ରଥ ଚରଣ ଯୁକ୍ତ ବ୍ରହ୍ମରୁ ସ୍ମରମୀ। ଏ ସେଇ ଜଗନ୍ନାଥ ଜଗତର ନାଥ, ତାଙ୍କୁ ଦର୍ଶନ କରିବା ପାଇଁ ଆଜି ମୁଁ ଏଠି ପହଞ୍ଚିଛି। ତାଙ୍କର ଦୟା ନହେଲେ ଏ ସଂସାରରେ କେହି ବି ଆସିପାରିବେ ନାହିଁ। ମୋର ହାତ ଭାଙ୍ଗିଛି, ତଥାପି ମୁଁ ତାଙ୍କୁ ଦେଖିବା ପାଇଁ ଦୌଡ଼ି ଆସିଛି। ହଁ, ମନ ଶାନ୍ତି ହେଇଗଲା।
ଭକ୍ତ ମଧ୍ୟ ରହିଛନ୍ତି, ତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ତ ଆଚ୍ଛା, ଆପଣମାନେ କେଉଁଠୁ ଆସିଛନ୍ତି? ଆପଣମାନେ କନ୍ଧମାଳରୁ ଆସିଛୁ। ଆଚ୍ଛା, କେମିତି ଦର୍ଶନ କଲେ? ଦର୍ଶନ କଲୁ ଗାରୁବ୍ରହ୍ମକୁ। ଆମର ଏଇଟା ଦାରୁବ୍ରହ୍ମ କନ୍ଧମାଳର, ଆମ କନ୍ଧ ଆଦିବାସୀ, ଆଦିବାସୀ ଇଏର। ଓମ୍ ଜୟ ଜଗନ୍ନାଥ। ଓମ୍ ଅଖଣ୍ଡ ମଣ୍ଡଳ କାରମ ବ୍ୟପ୍ତି ଜିନମ ଚରାଚରମ ତତ୍ପଦଂ ଦର୍ଶିତି ଜିନମ ତସ୍ମେ ଶ୍ରୀ ଗୁରୁଭେ ନମୋ ଶୁକ୍ଳମ ବରଦର। ଦର୍ଶନ କରି କେସା ଲାଗା? ଆଚ୍ଛା ଲାଗଜେ, ହଁ ଆଚ୍ଛା ଭଲ ଲାଗଜେ। ସମୟ ଦର୍ଶନ କଲେ ଏବଂ ଯଦି କହିବା ତେବେ ଅନେକ ଭକ୍ତମାନେ ମଧ୍ୟ ଛୁଟି ଆସୁଛନ୍ତି ଦୂର ଦୂରାନ୍ତ ଦର୍ଶନ କରିବା ପାଇଁ। ଏବଂ ଆପଣ ଦେଖିବେ ଭକ୍ତ ମଣ୍ଡଳୀ ଦର୍ଶନ କିଏ କେସା ଲାଗା ଦର୍ଶନ କରି କିବା ଭଲ ଲାଗଜେ, ଭଲ ଲାଗଜେ, ଭଲ ଲାଗଜେ। ଏଇ ଜୀବନ ପ୍ରଥମ ଆସିଲୋ, ଖୁବ ଏଇ ଦର୍ଶନ କରତେ ଆସିଲୋ, ଖୁବ ଭଲ ଲାଗିଲୋ ଏଇଖାନେ ଏସେ। ଯଦି କହିବା ତେବେ ବହୁତ ଖୁସିରେ ସେମାନେ ଦର୍ଶନ କରୁଛନ୍ତି। ଆପଣ କେଉଁଠୁ ଆସିଛନ୍ତି? ରାଉରକେଲାରୁ ଆଜ୍ଞା। କେମିତି କ'ଣ ଦର୍ଶନ? ବହୁତ ବଢିଆ ଦର୍ଶନ ହେଲା, ମନ ପୁରା ଏକଦମ ଆନନ୍ଦ ଆନନ୍ଦ ହେଇଗଲା। ଭଲ କେମିତି ଖୋଲା ଦର୍ଶନ କେବେ ଦେଖି? ନା ନା ନା, ଏଇଟା ମୋ ପ୍ରଥମ ଥର, ବହୁତ ଭଲ ଲାଗିଲା ମୋତେ। ବହୁତ ଖୁସିରେ ଆସି ଦର୍ଶନ କରୁଛନ୍ତି ଏବଂ ବହୁତ ଭକ୍ତଙ୍କ ଭିଡ଼ ଦେଖିବା। ପ୍ରଥମେ ଭକ୍ତମାନେ ମହାପ୍ରଭୁଙ୍କର ସେ ଦର୍ଶନ କରିବେ, ତ ସେଇ ଗୋଟିଏ ରହିଛି ଆଜ୍ଞା, କ'ଣ କହିବେ ମହାପ୍ରଭୁଙ୍କର ଏଇ ଦର୍ଶନ ରଥ ଉପରେ କେମିତି? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟତେ ନମୋ। ମହାପ୍ରଭୁ ଜଗନ୍ନାଥ ବଡ଼ କୃପାଳୁ, କରୁଣା ସିନ୍ଧୁ, ଦୟା ସିନ୍ଧୁ। ଏଇ ବର୍ଷ ବିଶେଷ କରି ଜଗନ୍ନାଥ ମହାପ୍ରଭୁ, ଆମର ପୁରୀରେ ଫନି ହେଇଥିଲା ବାତ୍ୟା, କିନ୍ତୁ ରଥଯାତ୍ରା ଆଉ ସ୍ନାନ ପୂର୍ଣ୍ଣିମାରେ ଏଡ଼ି ସୁନ୍ଦର ଭାବରେ ବାତାବରଣ ପାଗ କଲେ ଭକ୍ତମାନେ ଭାରି ଖୁସି ହେଇଛନ୍ତି। ଯାହାକି ଶାସ୍ତ୍ର କହନ୍ତି ସ୍କନ୍ଦ ପୁରାଣ, ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଭକ୍ତମାନଙ୍କୁ କୃପା ଆଉ କରୁଣା କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି, ରତ୍ନବେଦୀ ଛାଡ଼ି ଆଜି ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି, ବେଶୀ କରି କୃପା କରିବା ପାଇଁ। ବହୁ ଲୋକ କହନ୍ତି ମହାପ୍ରଭୁଙ୍କର ହାତ ନାହିଁ, କାନ ନାହିଁ, ସେ କେମିତି ଶୁଣିବେ ବା କୃପା କରିବେ? ତାଙ୍କ ହାତ ନାହିଁ ବୋଲି ଆପଣ କେମିତି କହିବେ? ତାଙ୍କ ହାତ ଅଛି ଏଇଥିପାଇଁ, ସେତେବେଳେ ଜେସସ୍ କ୍ରାଇଷ୍ଟ ଆସିଥିଲେ, ଅନେକ ଆସିଥିଲେ, ସେ ସବୁବେଳେ ଚାହାନ୍ତି ଭକ୍ତମାନଙ୍କୁ କେମିତି ଆଲିଙ୍ଗନ କରିବି, ନିଜ ଆଡ଼କୁ ଟାଣି ପକେଇବି। ତେଣୁ ଜଣେ ଜଣକୁ ଆଲିଙ୍ଗନ କରିବ, ହାତ ଗୁଡ଼ା ସଙ୍କୁଚିତ ହୋଇଯିବ। ଦିନାନାମ ପରିତ୍ରାଣାର୍ଥମ ପ୍ରଳମ୍ବ ଭୁଜପଞ୍ଜରମ, ଇଏ କଥା ସ୍କନ୍ଦ ପୁରାଣ କହନ୍ତି। ଦାଟ୍ ମିନ୍ସ ହି ୱାଣ୍ଟସ୍ ଟୁ ଏମ୍ବ୍ରାସ୍ ଏଭ୍ରିବଡି, ସମସ୍ତଙ୍କୁ ଡାକୁଛନ୍ତି, ହେ ଭକ୍ତମାନେ ମୁଁ ଆଡ଼କୁ ଆସ, ମୁଁ ତୁମକୁ ଟିକେ ଆଲିଙ୍ଗନ କରି ପକେଇବି, ମୁଁ ତୁମକୁ କୁଣ୍ଢେଇ ପକେଇବି। ଯେମିତି ଗାଈଟିଏ ବାଛୁରୀକି ଜନ୍ମ ଦେଲା ପରେ ଚରିବାକୁ ଗଲେ ବି ଆସୁଥାଏ, ଛୁଆକୁ ଆଗ ଟିକେ ଧରି ପକାଏ, ଠିକ୍ ସେହିଭଳି ମହାପ୍ରଭୁ ଜଗନ୍ନାଥ କ'ଣ କରନ୍ତି, ଏଇ ରଥଯାତ୍ରାରେ ଯେତେବେଳେ ବାହାରକୁ ବାହାରି ଆସନ୍ତି, ସେ ସମସ୍ତଙ୍କ ପାଇଁ ଏକାକାର ହେଇଯାଆନ୍ତି। ବଡ଼ ସାନ ନଥାନ୍ତି, ଏଠି ସେବକ ନୁହେଁ, ଏଠି ରାଜା ନୁହେଁ, ଏଠି ମହାରାଜା ନୁହେଁ, ଏଠି ସମସ୍ତେ ତାଙ୍କ ପାଇଁ ସମାନ। ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଭକ୍ତକୁ ଟାଣି ପକାନ୍ତି। ନହେଲେ ଲକ୍ଷ ଲକ୍ଷ ଲୋକ, କିଏ କୁଆଡ଼ୁ, କିଏ ଆମେରିକାରୁ ଆସୁଛି, କିଏ ଇଂଲଣ୍ଡରୁ ଆସୁଛି, ରଥ ଉପରେ ବି ସମସ୍ତ ନୀତି ତାଙ୍କର ଏଇ ସମସ୍ତ ନୀତି, ଯେଉଁ ନୀତି ଅତି ଦୁର୍ଲଭ ନୀତି ହେଇଥାଏ, ମହାପ୍ରଭୁଙ୍କର କେତେ ଗୁଡ଼ାଏ ନୀତି ଥାଏ ଯେଉଁଟାକି ପୁରୀ ଲୋକଙ୍କ ଛଡ଼ା ଅନ୍ୟ ଲୋକ ବି ଜାଣନ୍ତିନି। ଟେରା ପଡ଼ିବା ଗୋଟେ କହିଲେ ଆମର ପୁରୀ ଲୋକମାନେ ଜାଣିଥାନ୍ତି, ଟେରା ପଡ଼ିବା କ'ଣ, ଯେ ମହାପ୍ରଭୁଙ୍କୁ ବର୍ତ୍ତମାନ ଗୋଟେ ଛକଟେ ପଡ଼ିଛି ତାକୁ ଟେରା ପଡ଼ିବା କୁହାଯାଏ, ମହାପ୍ରଭୁଙ୍କର ଗୋଟେ ବିଶେଷ ନୀତି ହେବ। କିନ୍ତୁ ମହାପ୍ରଭୁ ସେଦିନ ଗୋପୀମାନଙ୍କୁ କଥା ଦେଇଥିଲା ବେଳେ ଗୋପୀମାନଙ୍କ ବସ୍ତ୍ରହରଣ ମାଧ୍ୟମରେ ସମସ୍ତଙ୍କ ଭିତରୁ କାମ କ୍ରୋଧ ଦୂର କରିଦେଇଥିଲେ। ଆଜି ଠିକ୍ ସେହିଭଳି କୌଣସି ଭକ୍ତ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି କାମ କ୍ରୋଧ ଲୋଭ ନାହିଁ, ଈର୍ଷା ନାହିଁ, ସମସ୍ତଙ୍କୁ ଏମିତି ପ୍ରେମ ଦେଇଛନ୍ତି, କେହି କାହାକୁ କୌଣସି ଭାବ ନ ରଖିକି ସମସ୍ତେ ନିଜ ନିଜ ଭିତରେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା, ଏଇଟା କେବଳ ରଥଯାତ୍ରାରୁ ଜାଣିପାରିବା। ଆଉ ତାଙ୍କ ମହାପ୍ରଭୁଙ୍କ ଦର୍ଶନରେ ମଜି ଯାଇଛନ୍ତି, ସକାଳୁ ସକାଳୁ ବି ଗହଳି ଲାଗିଛି ମହାପ୍ରଭୁଙ୍କର ଦର୍ଶନ ପାଇଁ, ରଥ ଉପରେ ଦର୍ଶନ ଚାଲିଛି। ତ ଜାଣିବାକୁ ଚାହିଁବ ଅକ୍ଷୟ, ଆଜି ପହଣ୍ଡି କେତେବେଳେ କରାଯାଇକି ନିଆଯିବ ଶ୍ରୀଜୀଉଙ୍କୁ ଆଡ଼ପ ମଣ୍ଡପକୁ, ଏବଂ ଆଜି ଦିନ ତମାମ କ'ଣ ରହିଛି ସବୁ ନୀତିକାନ୍ତି? ଦାନ କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି କହିବା ତେବେ ଯେଉଁ ଭକ୍ତିମୟ ପରିବେଶ ଦେଖୁଛନ୍ତି ଏବଂ ଯାହା ପହଣ୍ଡି ନୀତି ରହିଛି, ଯେତେବେଳେ ରଥ ଉପରେ
ଏବେ ଅବକାଶ ନୀତି ସରିଛି ଏବଂ ଏହାପରେ ସକାଳ ଧୂପ ସରିବ, କାରଣ ରଥ ଉପରେ ସକାଳ ଧୂପରେ ମହାପ୍ରଭୁ ଶୁଖିଲା ଭୋଗ ଖାଇବେ, ତାପରେ ମଧ୍ୟାହ୍ନ ଧୂପ ହେବ ଏବଂ ସନ୍ଧ୍ୟା ଧୂପ ହେବ। ସେହି ସମୟରେ ଏଠି ଚାରମଳା ବନ୍ଧାଯିବ ଏବଂ ଚାରମଳା ବନ୍ଧାଯାଇ ମଙ୍ଗଳାର୍ପଣ ହୋଇ ପୁଣି ଥରେ ପହଣ୍ଡି ଆରମ୍ଭ ହେବ ଏବଂ ଏଠି ଗୋଟି ପହଣ୍ଡି କରାଯିବ, କାରଣ ଯେତେବେଳେ ମହାପ୍ରଭୁ ମଣ୍ଡପକୁ ବିଜେ କରିଥାନ୍ତି ଗୋଟି ମଣ୍ଡପରେ ସିଂହାସନକୁ ଯାଇଥାନ୍ତି ଏବଂ ଗୋଟି ପହଣ୍ଡିରେ ବିଜେ କରିବେ। କିନ୍ତୁ ଯାହା ଦୈତାପତି ସେବକମାନଙ୍କଠାରୁ ସୂଚନା ପାଉଥିଲୁ କି ସେମାନେ 2:30-3 ଭିତରେ ମହାପ୍ରଭୁଙ୍କର ପହଣ୍ଡି କରିବେ ଏବଂ ଆଜି ଆଡ଼ବ ମଣ୍ଡପ ଉପରେ ତାଙ୍କ ରୁନ୍ଧାନୀତି ସରିବା ପରେ ଏବଂ ପହୁଡ଼ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଦେଖାଯାଉ, ସବୁକିଛି ମହାପ୍ରଭୁଙ୍କର ଇଚ୍ଛା ଯେଭଳି ଭାବରେ କାଲି ନୀତିକାନ୍ତି ଶୃଙ୍ଖଳିତ ହେଲା ଏବଂ ଗୋଟିଏ ଦିନରେ 3 ରଥ ଲାଗିଲା, ଏବେ 2 ଘଣ୍ଟା ପୂର୍ବରୁ ନୀତି ସୁଧାର ହେଲା, ଶୃଙ୍ଖଳିତ ହୋଇପାରିଲା, ରଥ ଲାଗିଗଲା, ସେହିଭଳି ଆଜି ନୀତି ଶୃଙ୍ଖଳିତ କରି ସେମାନେ ଆଜି ପହଣ୍ଡି କରିବେ ଏବଂ ଆସନ୍ତାକାଲି ସକାଳୁ ଆଡ଼ବ ମଣ୍ଡପରେ ଭକ୍ତମାନେ ଦର୍ଶନ ପାଇବେ। ତେଣୁ ସେ ପହଣ୍ଡି ବ୍ୟବସ୍ଥାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସେବାୟତ ମଧ୍ୟରେ ସମନ୍ୱୟ ରହିଛି। କିଭଳି ଏବେ ଦେଖିବା, ସକାଳୁ ସକାଳୁ ନୀତି ଶୃଙ୍ଖଳିତ ହୋଇସାରି, ଯେଉଁ ନୀତି 8:00 ହେବା କଥା ଏବେ ସକାଳୁ ସରିସାରିଲାଣି ନୀତି। ତେଣୁ ବିଶେଷ ଭାବେ ନୀତି ଯେହେତୁ ତୁରନ୍ତ ହେବାରେ ଲାଗିଛି, ନୀତି ସରଳ ହେଉଛି, ତେଣୁ ମହାପ୍ରଭୁ ମଧ୍ୟ ବ୍ୟଗ୍ର ହେଲେଣି କେବେ ଆଡ଼ବ ମଣ୍ଡପ ବିଜେ କରିବେ। ତେଣୁ ଭକ୍ତ ମଧ୍ୟ ବ୍ୟଗ୍ର ହେଲେଣି, ରଥ ଉପରେ ଦର୍ଶନ କରିସାରିବା ପରେ ଏବେ ଆଡ଼ବ ମଣ୍ଡପକୁ ଦର୍ଶନ କରିବା ପାଇଁ ଅପେକ୍ଷା ରହିଛନ୍ତି ରଥଭକ୍ତମାନେ।